ଢେଙ୍କାନାଳ ବନଖଣ୍ଡ ମହାବୀର ରେଞ୍ଜ ଡିହଡୋଳ ସେକ୍ସନ ଏକ ମାଇ ହାତୀର ଡିହଡୋଳ ସେକ୍ସନ ଅନ୍ତର୍ଗତ ବାରବାଙ୍କ ସଂରକ୍ଷିତ ଜଙ୍ଗଲର ବସନ୍ତପଡ଼ା ଘଣ୍ଟି ନିକଟରେ ଏକ ମାଇ ହାତୀର ମୃତଦେହ ଠାବ କରାଯାଇଛି। ତେବେ ହାତୀଟିର ବୟସ 8ରୁ 10 ବର୍ଷ ହେବ ଏବଂ କେଉଁ କାରଣରୁ ହାତୀଟିର ମୃତ୍ୟୁ ହୋଇଛି ତାହାର କାରଣ ଏବେ ସୁଦ୍ଧା ଅସ୍ପଷ୍ଟ। ହାତୀର ମୃତଦେହଟି ଜଙ୍ଗଲ ମଧ୍ୟରେ ପଡ଼ି ରହିଛି, ଅଥଚ ବନ ବିଭାଗ ପାଖରେ କୌଣସି ସୂଚନା ନାହିଁ, ଯାହାକି ବନ ବିଭାଗର କାର୍ଯ୍ୟକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି କରିଛି। ଦୀର୍ଘ ଦିନ ହେଲା ପରଜଙ୍ଗର ଡିହଡୋଳ ସେକ୍ସନରେ ପ୍ରାୟ ସବୁବେଳେ ଶତାଧିକ ହାତୀ ରହି ଆସୁଛନ୍ତି ଏବଂ ହାତୀ ମଣିଷ ସବୁବେଳେ ସଂଘର୍ଷ ଲାଗିଛି। ହାତୀ ମରୁଛି, କେତେବେଳେ ମଣିଷ ମରୁଛି, ଏମିତି ପୁରା ଦୀର୍ଘ 10 ବର୍ଷ ହେଲା ଚାଲି ରହିଛି। ତେଣୁ ହାତୀର ଗଳିତ ସବୁ ଆମେ ଦେଖୁଛୁ, ହାତୀ ଭିତରେ ମାଡ଼ ହେଇକି ମରିଥିବେ, ନହେଲେ ସେମିତି ବି ମରିଥାଇପାରେ, ଆମେ ତ ସଠିକ୍ ଭାବେ ଜାଣିନୁ, ତଥାପି ବନ ବିଭାଗ ଯାହା କହିବ ଆଉ। ତେଣୁ ହାତୀ ମରିକି ପଡ଼ିଥିଲେ ସୁଦ୍ଧା ବନ ବିଭାଗ ପାଖରେ ଖବର ନ ରହିବା ଇଏ ହେଉଛି ଦୁର୍ଭାଗ୍ୟଜନକ। ଦୀର୍ଘ ଦିନ ଧରିକିନା ହାତୀ ପଡ଼ିକିନି ମରିଥିଲେ ସୁଦ୍ଧା ହାତୀର ଠାବ ନ ପାଇବା ସିଏ ଏକ ଆଶ୍ଚର୍ଯ୍ୟଜନକ। ଶହ ଶହ କର୍ମଚାରୀ ହାତୀ ପଛରେ ବି ଲାଗିଛନ୍ତି, କିନ୍ତୁ ହାତୀର ବି ସୁରକ୍ଷା ଦେଇପାରୁନାହାନ୍ତି। ଇଏ ବି ଏକ ପ୍ରଶ୍ନବାଚୀ ଆମମାନଙ୍କ ପାଇଁ, ଯେହେତୁ ହାତୀ ଏକ ଐତିହ୍ୟ ପ୍ରାଣୀ। ଇଏ ମାଇ ହାତୀଟା 7 8 ବର୍ଷର ହାତୀ, ଇଏ ମରିଯାଇଛି। ଆଉ କେତେ ଦିନ ହେଲା ପ୍ରାୟ ମରିଥିବ ବୋଲି ଅନୁମାନ କରେ? ଇଏ ହାତୀ ଏଠି ପ୍ରାୟ ଲାଗି ରହୁଛନ୍ତି ସବୁବେଳେ ଏଇ ଆମର ଡିହଡୋଳ ସେକ୍ସନ ପରଜଙ୍ଗ ବ୍ଲକରେ। ତେଣୁ ତାଙ୍କ ଭିତରେ ମାଡ଼ପିଟି ହେଇ ମରିଛି। ସେ ଯାହା ଜଣାପଡ଼ୁଛି ଖାଲଟା ବୋଧେ ସେଠି ଉଠି ପାରିନି, ଦସ୍ତା ବସ୍ତା ଦିନ ମରିଯାଇଛି। ଆଉ ନାଇଁ, ଇଏ କ'ଣ ହେଇଛି ସେ ଜାଗାଟା ହାତୀ କ'ଣ ଏଠି ହାତୀ ମଣିଷ ଉଭୟଙ୍କର ଚାଲିଛି ବିବାଦ। ତେଣୁ ହାତୀ ସୁରକ୍ଷା ସହିତ ମଣିଷ ବି ସୁରକ୍ଷା ଦେବା ପାଇଁ ପଡ଼ୁଛି। ଏଠି ବି କାଜୁଆଲିଟି ହେଉଛି, ତେଣୁ ପ୍ରତି ଘରେ ହାତୀ ଜଗିବା ପାଇଁ ପଡ଼ୁଛି। ହାତୀ ସଂଖ୍ୟା ବହୁତ, ତେଣୁ ସେ ତ ନର୍ମାଲି ମରିବ ବୟସ ଗଲେ, ବା ତାଙ୍କ ଫାଟି ତା ତାଙ୍କ ଭିତରେ ଫାଇଟିଂ ହେଲେ ମରିବ, ଏ ସ୍ୱାଭାବିକ କଥା। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍ୱାୟତ୍ତ ଶାସନ ଦିବସ